ଜୟ ଶ୍ରୀରାମ ଭାଇମାନେ। ଆଜି ବଡ଼ଗଡ଼ରୁ ଜଣେ ମଉସା ଓ ତାଙ୍କ ଦୁଇ ପୁଅ ମିଶି ଆମକୁ କଲ୍ କରି କହିଲେ ଯେ, ଭାଇ, ଆମ ବାଛୁରୀର କ'ଣ ହୋଇଛି ଆମେ ଜାଣିନାହୁଁ, କିନ୍ତୁ ସେ ସକାଳୁ ଚାଲୁନାହିଁ। ତ ଆମେ ଡେରି ନକରି ସଙ୍ଗେ ସଙ୍ଗେ ବାହାରି ଗଲୁ ବଡ଼ଗଡ଼ର ସେଇ ବାଛୁରୀକୁ ଦେଖିବା ପାଇଁ। ଆମେ ଦେଖିଲୁ ଓ ଦେଖିକି ଜାଣିବାକୁ ପାଇଲୁ ଯେ ତାର ପଛ ଗୋଡ଼ର ଗୋଟିଏ ଗୋଡ଼ର ଖଞ୍ଜା ଖସି ଯାଇଛି। ଆମେ ସାଥିରେ ଥୋମାସ ପିନ୍ ନେଇନଥିବାରୁ ଆମେ ମଉସାଙ୍କୁ କହିଲୁ ଯେ, ମଉସା, ବାଛୁରୀକୁ ନେଇ ଗୋଶାଳା ଯିବାକୁ ପଡ଼ିବ। ମଉସା ଟିକେ ଟେନସନ୍ ହୋଇ ଭାବି କହିଲେ ଯେ, ପୁଅ, କେତେ ଟଙ୍କା ଖର୍ଚ୍ଚ ହେବ? ଗୋମାତାଙ୍କ ସେବା କରିବା ପାଇଁ ରଘୁନାଥ ନଗର ଗୋଶାଳା ଭାଇମାନେ ଏକଦମ ଫ୍ରି ଓ କୌଣସି ପଇସା ଚାର୍ଜ କରନ୍ତିନି ବୋଲି ତାଙ୍କୁ ଜଣା ନଥିଲା। ମଉସାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିବାରୁ ଭାଇ କହିଲେ ଯେ, ଏଇ ବାଛୁରୀକୁ ନେଇ ମୋ ଗାଡ଼ି ଡିକିରେ ରଖିଦିଅନ୍ତୁ, ଆମେ ୟାକୁ ନେଇ ଗୋଶାଳା ଚାଲିଯିବୁ। ତ ମଉସା ଓ ତାଙ୍କ ଦୁଇ ପୁଅ ଡେରି ନ କରି ସଙ୍ଗେ ସଙ୍ଗେ ବାଛୁରୀକୁ ନେଇ ଗାଡ଼ି ଡିକିରେ ରଖିଦେଲେ ଓ ଆମେ ୟାକୁ ନେଇ ଚାଲିଗଲୁ ଗୋଶାଳା। A few moments later. ଗୋଡ଼ ଖଞ୍ଜା ଖସି ଯାଇଥିବାରୁ ଛିଡ଼ା ନ ହେଇପାରୁଥିବା ବାଛୁରୀ ଆଜି ବୁଲୁଚି, ଖେଳୁଛି, ଦୌଡ଼ୁଛି, ନିଜ ଗୋଡ଼ରେ ସବୁ କାମ କରୁଛି। ଆପଣମାନେ ଦେଖିପାରୁଥିବେ।